କୃତିବାସ ଦିଗମ୍ବର କରିଛ ବିଜୟ ନିମପତ୍ର ଗ୍ରାମେ ବନ୍ଦୁଛି କୁମ୍ଭ ବଦର। ଖେଳ ସରାগে କାଳିକା ସଙ୍ଗେ ଗଣପୁତ୍ର ସଙ୍ଗେ ଧରି କ୍ଷିତି ଫେରୁ ଗଛ ତେର ଭୁଲାଏ ଯେ କାମନା ଦଣ୍ଡକୁ ଗଣିତେ 13 ଦିନ ତୁମର ପ୍ରତିବର୍ଷ ଚୈତ୍ରରେ ଗ୍ରାମ ଗ୍ରାମ ବୁଲି ଯାତ୍ରା କରୁଅଛ ଯେ କାମନାକାରୀ ଘରେ। ବାଟରୁ ବରି ଦଣ୍ଡନାଟୁଆଙ୍କୁ ନବ ଘଟକୁ ବସାଇ ଆଳତି ମଣ୍ଡାଇ ଯେ ଜଳଖିଆ ତାଙ୍କୁ ଦବ। ଉତ୍ସବେ ପୁଣ ଖରା ବେଳେନ ଭଙ୍ଗାଇବ ଧୂଳି ଦଣ୍ଡ ଅର୍ଦ୍ଧରାତ୍ର ଠାରେ ନାଚ ନଚାଇ ନଦେ ଅଶେଷ ବିପଦ ଖଣ୍ଡ। ଚିତ୍ତକୁ ଦେଇ ଶୁଣ କହଇ ଦୁଆର ବନ୍ଦାଣ ବିଧି ଚିକଣରେ ଭୂମି ଗୋମୟେ ଲିପିବ ଯେ ପଞ୍ଚାମୃତ ଜଳ ଛିଞ୍ଚି। ଛାଡ଼ି ଚାଳକୁ କରି ମାପକୁ 21 ଆଙ୍ଗୁଳରେ ସଛନ୍ଦ୍ରରେ ଶ୍ୟତ ଦଳ ପଦ୍ମ ଗୋଟି ଯେ ଲେଖିବ ପଞ୍ଚମୂର୍ଜରେ। ଯତନେ ତହିଁ ଧାନ କୁଢ଼ାଇ ପଞ୍ଚରତ୍ନ କୁମ୍ଭ ଦବ ଯଦି ନ ମିଳିବ ପିତ୍ତଳ ଢାଳ କିମ୍ବା ମୃତ୍ତିକା ଘଟ ସ୍ଥାପିବ। ଛଲକ ନହି ବସାଇ ତହିଁ ଅକଟା ବନ୍ଧର ଜଳ ଛଟତିରେ ପୂର୍ଣ୍ଣ କରି ତା ମଧ୍ୟରେ ଯେ ପକାଇବ ଚୁତ ଡାଳ। ନିଖୁଣ ଗୁଆ ତଣ୍ଡୁଳ ଧୁଆ ସରାରେ ରଖିବ ନେଇ ନିଖୁଣ ପଇଡ଼ ତାପରେ ଥୋଇବ ଯେ ଫୁଲ ଚନ୍ଦନ ମଣ୍ଡାଇ। ତାଣରେ ସାତ ବଳିତା ଘୃତ ଦେଇ ଦୀପ ଜାଳି ଟେକିବ ଜନକୁ ମା